ଯେଉଁ ଘଟଣା ବିଷୟରେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ, ତାହା ଆପଣମାନଙ୍କୁ ଚକିତ କରିବ ନିଶ୍ଚୟ। କାହିଁକି ନା ରାଜ୍ୟରେ 5 କି 10 ବର୍ଷ ନୁହେଁ, 24 ବର୍ଷ ଶାସନ କଲେ ଗୋଟିଏ ସରକାର। ତଥାପି ବି ଆଉ ପ୍ରତି ଗ୍ରାମକୁ ପକ୍କା ସଡ଼କ ଯୋଗାଇ ଦେବାର ଯୋଜନା ମଧ୍ୟ କଲେ। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେଲା। କିନ୍ତୁ ଏବେ ପର୍ଯ୍ୟନ୍ତ ବହୁ ଗ୍ରାମକୁ ହୋଇପାରି ନାହିଁ ରାସ୍ତା। ସେଇଥିପାଇଁ ଲୋକମାନେ ଯାତାୟାତରେ ତ ଅସୁବିଧା ଭୋଗୁଛନ୍ତି, ହେଲେ ଯେତେବେଳେ ଗ୍ରାମରେ କାହାରି ଦେହ ଅସୁସ୍ଥ ହେଉଛି, ସେମାନଙ୍କୁ ମେଡ଼ିକାଲ ନେବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଆପଣମାନେ ଦେଖିଥିବେ ଯେ ପୂର୍ବରୁ କେତେବେଳେ ଖଟିଆରେ ତ କେତେବେଳେ ଦୋଳିରେ ବା କେତେବେଳେ ଷ୍ଟ୍ରେଚରରେ ରୋଗୀ ବୁହା ହୋଇ ଆସନ୍ତି ଆମ୍ବୁଲାନ୍ସ ନିକଟକୁ ବା ଡାକ୍ତରଖାନାକୁ। ହେଲେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖିବେ, ତାହା ସରକାରଙ୍କ କାର୍ଯ୍ୟକାରିତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବ ନିଶ୍ଚୟ। ଦେଖନ୍ତୁ ତାହେଲେ ଦୃଶ୍ୟ ଟିକିଏ। ଏହି ଦୃଶ୍ୟଟି ହେଉଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳର ଦୃଶ୍ୟ। ସାହିକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ଜଣେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆଣି ମାଲବାହୀ ଟ୍ରେନ୍ ତଳ ଦେଇ ପାର କରୁଛନ୍ତି ଲୋକମାନେ, ଯେଉଁ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି ଯେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲହଣ୍ଡା ମୁଣ୍ଡା ସାହିର ଗୋବିନ୍ଦ ମୁଣ୍ଡା ନାମକ ଜଣେ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ଚମ୍ପୁଆ ମେଡ଼ିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ରାସ୍ତା ନଥିବାରୁ ମୁଣ୍ଡା ସାହିକୁ ଯାଇ ନପାରି ଲହଣ୍ଡାଠାରେ ଅଟକି ଯାଇଥିଲା। ତେଣୁ ରୋଗୀଙ୍କ ପରିବାର ଲୋକମାନେ ଷ୍ଟ୍ରେଚର ସହାୟତାରେ ରୋଗୀଙ୍କୁ ବୋହି ଆଣି ଆମ୍ବୁଲାନ୍ସ ପାଖକୁ ନେବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଏତିକିରେ କିନ୍ତୁ କଥା ସରିନଥିଲା। ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ସେଠାରେ ଅଟକି ରହିବା କାରଣରୁ ରୋଗୀଙ୍କୁ ନେବା ସମ୍ଭବ ହୋଇନଥିଲା। ତେଣୁ ଶେଷରେ ତାଙ୍କ ପରିବାର ଲୋକମାନେ ବାଧ୍ୟ ହୋଇ ନିଜ ଜୀବନକୁ ବାଜି ଲଗାଇ ଷ୍ଟ୍ରେଚର ସହିତ ରୋଗୀଙ୍କୁ ମାଲବାହୀ ଟ୍ରେନ୍ ତଳେ ଗଳି ପାର କରାଇଥିଲେ। ତେଣୁ ଏହି ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସୁଥିବ ନିଶ୍ଚୟ ଯେ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି ନା କୌଣସି କାମ କାର୍ଯ୍ୟକାରୀ କରୁଛନ୍ତି? ନହେଲେ ଦୀର୍ଘ 24 ବର୍ଷ ନୁହେଁ, ସ୍ୱାଧୀନତାର ପରଠାରୁ କେତେ ଗାଁକୁ ବର୍ତ୍ତମାନ ରାସ୍ତା ହୋଇପାରିନାହିଁ। ତେଣୁ ସେହି ଗ୍ରାମବାସୀମାନେ ଯେଉଁ ପ୍ରକାର ଅସୁବିଧା ଭୋଗୁଛନ୍ତି, ସେଥିପ୍ରତି ବର୍ତ୍ତମାନର ସରକାର ଟିକିଏ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେଣୁ ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଘଟଣାର ତଥ୍ୟ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ରିପୋର୍ଟର ଦୀପେଶ କୁମାର ବେହେରା।